ରକ୍ତ ସମ୍ପର୍କରେ ଲାଗିଛି କଳଙ୍କର ଛିଟା। ବଡ଼ବାପା ସାଜିଛି ପିଶାଚ। ଝିଅ ସମାନ ଝିଆରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବାପା ଯାହାର ନଥାନ୍ତି ସେହି ପିଲା ବଡ଼ବାପାକୁ ବାପା ବୋଲି ମାନି ନିଅନ୍ତି। ଏଠି କିନ୍ତୁ ଯିଏ ସୁରକ୍ଷା ଦେବା କଥା ସେ ପାଲଟିଥିଲା ନର ରାକ୍ଷସ। ନାବାଳିକା ଝିଆରୀକୁ ଦୁଷ୍କର୍ମ କରି ସମ୍ପର୍କରେ ଲଗାଇଛି କଳଙ୍କ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ନିମାପଡ଼ାରେ। ସମ୍ପର୍କୀୟ ଝିଆରୀକୁ ବଡ଼ବାପାର ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ନାବାଳିକା ଓ ତାଙ୍କ ମା। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ପାଟପୁର ଗ୍ରାମରେ ଲଜ୍ଜା ନିଜ ସମ୍ପର୍କୀୟ ଝିଆରୀକୁ ଘରେ ପଶି ଦୁଷ୍କର୍ମ କରିବା ଅଭିଯୋଗ କଲେ ପୀଡ଼ିତା ଓ ତାଙ୍କ ମା। ଅଭିଯୋଗ ପାଇ ନିମାପଡ଼ା ପୋଲିସ ଅଭିଯୁକ୍ତ ବଡ଼ବାପାକୁ ଗିରଫ କରି ତଦନ୍ତ ଚଳାଇଛି। ନିମାପଡ଼ା ଥାନା ଅନ୍ତର୍ଗତ ପାଟପୁର ଗ୍ରାମରେ ଗତକାଲି ଦିନ 12 ସମୟରେ ପୀଡ଼ିତାଙ୍କ ବାପା ମା ଘରେ ନଥିବା ବେଳେ ଅଭିଯୁକ୍ତ ବଡ଼ବାପା ପୂର୍ଣ୍ଣଚନ୍ଦ୍ର ମହାକୁଡ ଘରେ ପଶି ତାଙ୍କୁ ଦୁଷ୍କର୍ମ କରିଥିବା ପରେ କୁଆଡ଼େ ପଳାଇ ଯାଇଥିଲେ। ପରେ ପୀଡ଼ିତା ସବୁ କଥା ମାଙ୍କୁ ଜଣାଇଥିଲେ। ତାଙ୍କ ମା ସହ ପୀଡ଼ିତା ନିମାପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଥିଲେ। ଘରେ ବାବା ନଥିଲେ କି ମାମା ନଥିଲେ, ବାବା ଥାନା ଠେଙ୍ଗି ଆସିଲେ, ମାମା ଘରେ ଥିଲେ। ସେ ବଡ଼ବାପା ଯାଇକି କହିଲେ କି ଆଉ ତତେ ଥାନାରୁ ଖବର ଆସିଛି, ଯାହା ବୋଉ ଥାଇ କହିଲେ କି ହଁ ମୁଁ ଯାଉଛି। ଏଇ କଥା କହିକି ସେ ବାରିପଟକୁ ଗଲେ। ତାପରେ ବୋଉ ଗଲା, ବାରିପଟୁ ଆସିକି ଧୋଇ ଦେଇକି ଘର ଭିତରେ ପଶିଲେ, କହିଲେ ଦେଖିଲୁ ତୋ ବୋଉ ପଳେଇଲାଣି। ମୁଁ କହିଲି ମୋତେ ଦେଖାଯାଉନି ନା, ଝରକା ପାଖରେ ଦେଖିଲୁ ତୋ ବଡ଼ ବୋଉ ଅନେଇଛି। ମୁଁ କହିଲି ଘରକୁ ଯାଅ ଦେଖିଦେବ ନା, ତତେ କହିଲି ଦେଖ ବୋଲି। ମୁଁ ଯେମିତି ଦେଖିଲି ଯାଇକରି ଘରେ କବାଟ ଦେଇଦେଲେ, କବାଟ ଦେଇ ଝରକା ଦେଇଦେଲେ, ମୋତେ ଖଟ ଉପରେ ମାଡ଼ି ବସିଲେ, ତାପରେ ମୋ ସାଙ୍ଗରେ ଖରାପ ବ୍ୟବହାର କଲେ। ନିମାପଡ଼ା ପୋଲିସ ଲିଖିତ ଅଭିଯୋଗ ପାଇବା ପରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରି ଧାରା 376 ଚପସ୍କୋରେ ମାମଲା ରୁଜୁ କରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରି ତଦନ୍ତ ଚଳାଇଛି। ଗଲାକାଲି ସନ୍ଧ୍ୟାବେଳେ ଗୋଟେ ଲିଖିତ ଅଭିଯୋଗ ଆସି ନିମାପଡ଼ା ଥାନାରେ ପହଞ୍ଚିଲେ, ଯେଉଁଠି ନାବାଳିକ ଝିଅକୁ ଏଭଳିଆ ଦୁଷ୍କର୍ମ ହୋଇଛି ବୋଲି। ଏ ସଂକ୍ରାନ୍ତରେ ସାଙ୍ଗେ ସାଙ୍ଗେ ନିମାପଡ଼ା ଥାନା ମକଦ୍ଦମା ନମ୍ବର 166/2022 ରୁଜୁ କରାଗଲା ଏବଂ ଆମର ଆଇସି ନିମାପଡ଼ା ନେତୃତ୍ୱରେ ଟିମ୍ ଯାଇ ଆକ୍ୟୁଜ୍କୁ ଗିରଫ କରି ନେଇକି ଆସିଲେ। ବର୍ତ୍ତମାନ ନାବାଳିକର ତା'ର ଡାକ୍ତରୀ ମାନ ଚାଲିଛି ଏବଂ ଅନ୍ୟାନ୍ୟ ପାରାଫର୍ଣ୍ଣ ଅର୍ଡ଼ର ମେଣ୍ଟେନ୍ କରାହେଉଛି, ତା'ର ଷ୍ଟେଟମେଣ୍ଟ ରେକର୍ଡ଼ ଚାଲିଛି। ଏ ସମ୍ପର୍କରେ ଅଭିଯୁକ୍ତ ବିରୁଦ୍ଧରେ ମାମଲା ଦାୟର କରାଯାଇଛି, ନିମାପଡ଼ା ଥାନା କେସ୍ ନମ୍ବର 166/2022 ହେଇଛି। ତ ନିଶ୍ଚିତ ଭାବେ ତଦନ୍ତ ପୋଟାପୋଟି ତଦନ୍ତ ପରେ ଜଣାପଡ଼ିବ। ଆଜି ତଦନ୍ତରୁ ବର୍ତ୍ତମାନ ଜଣାପଡ଼ୁଛି ଯେ ଆସାମୀ ପୂର୍ଣ୍ଣଚନ୍ଦ୍ର ମହାକୁଡ ବିରୁଦ୍ଧରେ ସବଷ୍ଟାନ୍ସିଆଲ ଏଭିଡେନ୍ସ ମିଳିଛି ଏବଂ ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବର୍ତ୍ତମାନ ଏ କେସ୍ରେ। ଆଉ ସବସିକ୍ୱେଣ୍ଟଲି ଯାହା ଏଭିଡେନ୍ସ ଯାହା ଆସିବ ସେ ଅନୁଯାୟୀ ତଦନ୍ତ ଆଗେଇ ଚାଲିବ। ଏନେଇ ନିମାପଡ଼ା ଏସ୍ପିକୁ ପଚାରିବାରୁ ସେ କୁହନ୍ତି ଅଭିଯୋଗ ପାଇଁ ଆସାମୀକୁ ଗିରଫ କରି ତଦନ୍ତ ଚାଲିଛି। ଗୋପ୍ରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ।